ଦେଖନ୍ତୁ ସାଙ୍ଗମାନେ, କାଲି ଯେହେତୁ ରଜ, ସେଇଥିପାଇଁ ଆଜି ରାତିରେ କ'ଣ ପ୍ରସ୍ତୁତ କରିଛି ଦେଖନ୍ତୁ। ଆଉ ମୋ ବଡ଼ ପୁଅ କହିଲା, "ମମି, ଆଉ ତମେ ପୋଡ଼ପିଠା ତିଆରି କର ଆଉ ଆମେ କାଲି ରଜର ଖାଇବା।" ଆଉ ପୁଅ ପିଲା ତ କ'ଣ ସଜବାଜ ତ କିଛି ନାହିଁ, ସେମାନେ ଖାଲି ଖାଇବ। ଆଉ ଆଉ ସେଇଥିପାଇଁ ମୁଁ ମୋ ପୁଅ କଥା ଶୁଣିକି ମୁଁ ବନେଇଲି। ଦେଖନ୍ତୁ, ବହୁତ ସୁନ୍ଦର ବି ହେଇଛି ଦେଖିବାକୁ ଯେମିତି, ଖାଇବା ପାଇଁ ବି ସେମିତି ବହୁତ ଟେଷ୍ଟି। ଆପଣମାନେ ବି ଯେଉଁମାନେ କାଲି ରଜ ତିଆରି କରିଛନ୍ତି, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ଆପଣମାନେ। ଆଉ ଯିଏ ଖାଇଛି, ତା ମଜା ସିଏ ହିଁ ଜାଣିଛି କେମିତି ଲାଗେ। ବହୁତ ସୁନ୍ଦର। ଆଉ ଆପଣମାନେ ଯଦି ମୋତେ ଟିକେ ସପୋର୍ଟ କରିବେ, ମୁଁ ଆହୁରି ଆଗକୁ ଯିବି। ଆମେ ବାହାରି ଗଲୁ ମନ୍ଦିର ପାଖକୁ ପୂଜା କରିବା ପାଇଁ। ଦେଖନ୍ତୁ, କିଛିଟା ଲୋକେସନ୍ ଦେଖନ୍ତୁ ଆପଣମାନେ। ମା ପୁଅ ତିନି ଜଣ ଯାଇଥିଲେ ମନ୍ଦିରକୁ। ଦେଖନ୍ତୁ, ମୋ ସାନ ପୁଅ କେମିତି ହେଉଛି ଦେଖନ୍ତୁ। ବହୁତ ଦୁଷ୍ଟ ମୋ ସାନ ପୁଅ। ସେ କେଉଁଠି ଫୁଲ ଦେବ, କେଉଁଠି ଚନ୍ଦନ ମୁଣ୍ଡରେ ଲଗେଇବ, ଏମିତି ହେଉଛି। ମନ୍ଦିର ପାଖରେ ବହୁତ ଜିଦ୍ଦି। ଯେଉଁଟା କହିବ ନା, ସେଇଟା ମାନେ ସେ ଶୁଣିବ। ଦେଖନ୍ତୁ, ମନ୍ଦିର ଚାରି ପାଖରେ ଦେଖାଉଛି ବୁଲେଇକି। ଦେଖନ୍ତୁ କ୍ୟାମେରା। ଆଉ ଆସିଥିଲି ସକାଳୁ ସକାଳୁ। କେଉଁମାନେ ମନ୍ଦିର ସକାଳୁ ସକାଳୁ ଯାଇଛନ୍ତି, ଆପଣମାନେ ନିହାତି ଟିକେ କମେଣ୍ଟ ଜଣାଇବେ। ଆଉ ହଁ, ଲାଇକ୍ ଆଉ ସବସ୍କ୍ରାଇବ୍, ଫଲୋ କରିବାକୁ କେବେ ବି ଭୁଲିବେନି। ଆଉ ଦେଖନ୍ତୁ, ମୋ ପୁଅ ଏତେ ଚଗଲା, କୁଆଡ଼େ କୁଆଡ଼େ ଯାଉଛି ଦେଖନ୍ତୁ। ସାଙ୍ଗମାନେ, ମନ୍ଦିର ପାଖରେ ପୂଜା ଆମେ ସାରିଦେଲୁ ଆଉ ଆମେ ବାହାରିଲୁ ଏବେ ଘରକୁ। ଟେଣେଣେଣ। ଦେଖନ୍ତୁ, ମୋ ଦୁଇଟା ପୁଅ ପଛରେ ଆସୁଛି ଦେଖନ୍ତୁ। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍, ମୋତେ ଟିକେ ସପୋର୍ଟ କରନ୍ତୁ। ଘରେ ଆସିକି ପହଞ୍ଚି